ଆଜିର ପ୍ରସଙ୍ଗ ମହିଳା ବିରୋଧୀ ହିଂସା ପ୍ରତିରୋଧ ଅଭିଯାନ ଆଲେଖ୍ୟ ପବିତ୍ର ମୋହନ ସେନାପତି ଉପସ୍ଥାପନାରେ ମୁଁ ସରିତା ସାହୁ। ବିଶ୍ୱବ୍ୟାପୀ ମହିଳା ବିରୋଧୀ ହିଂସା ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। ମହିଳା ଓ ଅବିବାହିତ ଝିଅଙ୍କ ପ୍ରତି ସଂଘଟିତ ଶାରୀରିକ ଓ ଯୌନ ନିର୍ଯାତନା ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଜାତିସଂଘର ଏକ ଅଧ୍ୟୟନରୁ ଜଣାଯାଏ ଯେ ସମ୍ପ୍ରତି ବିଶ୍ୱସ୍ତରରେ ଘଣ୍ଟାକୁ 10 ଜଣ ମହିଳାଙ୍କୁ ହତ୍ୟା କରାଯାଉଛି। 3 ଜଣ ମହିଳାଙ୍କ ଭିତରୁ ଜଣେ ମହିଳା ତାର ଜୀବନକାଳ ଭିତରେ ଶାରୀରିକ ଓ ଯୌନଗତ ହିଂସାର ସମ୍ମୁଖୀନ ହେଉଛି। ମହିଳା ବିରୋଧୀ ହିଂସା ବର୍ତ୍ତମାନ ଏକ ବିଶ୍ୱ ସମସ୍ୟା ଭାବେ ଉଭା ହେଉଛି। ନିରନ୍ତର ପ୍ରୟାସ ଦ୍ୱାରା ଗୋଷ୍ଠୀ ସ୍ତରରେ ଶାନ୍ତି ସ୍ଥାପନ ମାଧ୍ୟମରେ ତାହା କ୍ରମଶଃ ପ୍ରାଦେଶିକ, ରାଷ୍ଟ୍ରୀୟ ଓ ବିଶ୍ୱ ସ୍ତରରେ ଶାନ୍ତିର ବାତାବରଣ ସୃଷ୍ଟି କରିବ ବୋଲି ଧାରଣା ରହିଛି। ନାରୀ ସର୍ବଦା ଭୟର କମ୍ବଳଟିଏ ଘୋଡ଼ି ହୋଇ ରହିବାକୁ ବାଧ୍ୟ ହେଉଛି। ଦୁର୍ବଳ ଉପରେ ସବଳର ଅତ୍ୟାଚାର ନ୍ୟାୟରେ ବିବାହିତା ନାରୀଟିଏ ହେଉ ବା ଅବିବାହିତା ଝିଅଟିଏ ହେଉ ଅନ୍ୟ ଦ୍ୱାରା ଶୋଷିତ ଅତ୍ୟାଚାରିତ ହୋଇ ଚାଲିଛି। ମହିଳା ବିରୋଧୀ ହିଂସା ପ୍ରତିରୋଧ ପାଇଁ ପ୍ରୟାସ ଜାରି ରହିଛି। ଜାତିସଂଘର ମହିଳା ବିଭାଗ ବା UN Women ପ୍ରତିବର୍ଷ ନଭେମ୍ବର 25 ତାରିଖକୁ ଇଣ୍ଟରନ୍ୟାସନାଲ ଡେ ଫର ଦ ଏଲିମିନେସନ ଅଫ୍ ଭାଓଲେନ୍ସ ଏଗେନ୍ଷ୍ଟ ୱୁମେନ୍ ବା ଅନ୍ତର୍ଜାତୀୟ ମହିଳା ବିରୋଧୀ ହିଂସା ପ୍ରତିରୋଧ ଦିବସ ଭାବେ ପାଳନ କରିଥାଏ। ଏହି ପ୍ରୟାସରେ 25 ବର୍ଷ ପୂର୍ତ୍ତି ଇତିମଧ୍ୟରେ ପାଳିତ ହୋଇଛି। ମହିଳାଙ୍କ ବିରୋଧରେ ହିଂସା କ୍ଷେତ୍ରରେ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିବାକୁ ଆହ୍ୱାନ ଦିଆଯାଇଛି। ମହିଳା ବିରୋଧୀ ହିଂସା ପ୍ରତିରୋଧ ପାଇଁ 16 ଦିନ ଧରି ୟୁନାଇଟ୍ କ୍ୟାମ୍ପେନ୍ ବା ଏକତ୍ର ଅଭିଯାନରେ ସାମିଲ ହେବାକୁ ସମସ୍ତ ରାଷ୍ଟ୍ର ଓ ବ୍ୟକ୍ତିବିଶେଷଙ୍କୁ ଜାତିସଂଘ ମହିଳା ଆହ୍ୱାନ କରିଛି। ଏହି ପରିପ୍ରେକ୍ଷୀରେ ଜାତିସଂଘ ଯେଉଁ ଘଟଣା ସବୁକୁ ଅନ୍ତର୍ଭୁକ୍ତ କରି ମହିଳା ହିଂସାର ସଂଜ୍ଞା ନିରୂପଣ କରୁଛି ତାହା ମହିଳାଙ୍କୁ ଶାରୀରିକ, ଯୌନଗତ ଏବଂ ମାନସିକ ଭାବେ ନିର୍ଯାତନା ଦେଇଥିବାକୁ ବୁଝାଏ। ଅନ୍ତରଙ୍ଗ ବନ୍ଧୁ ଦ୍ୱାରା ହିଂସା, ଯେପରିକି କୌଣସି ବସ୍ତୁରେ ପିଟିବା ବା ଆଘାତ କରିବା ଏବଂ ଲିଙ୍ଗ ପ୍ରଭେଦ କାରଣରୁ ପୁରୁଷ ଦ୍ୱାରା ହତ୍ୟା ଘଟଣାମାନ ଘଟୁଛି। ହ୍ୟୁମାନ୍ ଟ୍ରାଫିକିଂରେ ମହିଳାଙ୍କୁ ବେଆଇନ ଚାଲାଣ କରି ଦାସତ୍ୱ କରିବା ଏବଂ ଯୌନ ନିର୍ଯାତନା ଦେବା ଏବଂ ସ୍ତ୍ରୀ ଅଙ୍ଗଚ୍ଛେଦନ ତଥା ବାଳିକା ବିବାହ ଏହି ନିର୍ଯାତନାର ସଂଜ୍ଞା ଭିତରେ ଅନ୍ତର୍ଭୁକ୍ତ ରହିଛି। ଆନ୍ତର୍ଜାତିକ ମହିଳା ବିରୋଧୀ ହିଂସା ପ୍ରତିରୋଧ ଘୋଷଣାନାମା 1993 ଜାତିସଂଘର ସାଧାରଣ ପରିଷଦ ଅନୁଯାୟୀ ଲିଙ୍ଗଭିତ୍ତିକ ହିଂସା ଯାହା ମହିଳାଙ୍କୁ ଶାରୀରିକ, ଯୌନଗତ ଏବଂ ମାନସିକ ଭାବେ କ୍ଷତି କରୁଛି ବା କରିବା ପାଇଁ ଉଦ୍ଦିଷ୍ଟ ଏବଂ ଅନ୍ୟ ସବୁ ଯନ୍ତ୍ରଣା ଯାହା ମହିଳାମାନେ ଭୋଗୁଛନ୍ତି ଏବଂ ବାଧ୍ୟତାମୂଳକ ଭାବେ ସାମାଜିକ ଏବଂ ବ୍ୟକ୍ତି ଜୀବନରେ ସ୍ୱାଧୀନତାକୁ ବଞ୍ଚିତ ହେବା ଆଦି ଘଟଣା ମହିଳା ହିଂସାରେ ଅନ୍ତର୍ଭୁକ୍ତ କରାଯାଇଛି। ଜୀବନର ବିଭିନ୍ନ ପର୍ଯ୍ୟାୟରେ ଯେପରିକି ସ୍କୁଲ ଓ କଲେଜରେ ପଢ଼ା ସମୟରେ, ଚାକିରି କାଳରେ ଏବଂ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧି କରିବା ସମୟରେ ମହିଳାମାନେ ଏପରି ପରିସ୍ଥିତିର ଶିକାର ହୋଇଥାନ୍ତି। ଜାତିସଂଘ ଅଧ୍ୟୟନରୁ ଜଣାପଡ଼ିଛି ଯେ କୌଣସି ଦେଶ ପାଇଁ ସମାନତା, ବିକାଶ, ଶାନ୍ତି ଏବଂ ମହିଳାଙ୍କୁ ତାଙ୍କ ଅଧିକାର ଦେବା ଦିଗରେ ବୃଦ୍ଧି ପାଉଥିବା ମହିଳା ବିରୋଧୀ ହିଂସା ପ୍ରତିବନ୍ଧକ ସାଜିଛି। ସର୍ବୋପରି ଜାତିସଂଘ ଦ୍ୱାରା ଯେଉଁସବୁ ନିରନ୍ତର ବିକାଶ ଲକ୍ଷ୍ୟ ରଖାଯାଇଛି ତାହା ମହିଳା ବିରୋଧୀ ହିଂସାକୁ ପ୍ରତିରୋଧ ନ କରି ହାସଲ କରାଯାଇ ପାରିବ ନାହିଁ। ୟୁନାଇଟ୍ କ୍ୟାମ୍ପେନ୍ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ତଥା ଆନ୍ତର୍ଜାତିକ ମାନବାଧିକାର ଦିବସ ପର୍ଯ୍ୟନ୍ତ 16 ଦିନ ଧରି ଜାରି ରହିବ। ମହିଳାମାନଙ୍କୁ ସୁରକ୍ଷା, ମର୍ଯ୍ୟାଦା ଏବଂ ଆର୍ଥିକ ଭାବେ ସଶକ୍ତ କରି ସ୍ୱାବଲମ୍ବୀ କରିବା ପାଇଁ ଭାରତ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମହିଳା ବିରୋଧୀ ହିଂସା ମାମଲାଗୁଡ଼ିକୁ ତଦନ୍ତ କରି ଯଥାଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ବ୍ୟବସ୍ଥା କରାଯାଇଛି। ପୋକ୍ସୋ କୋର୍ଟ ମାମଲାଗୁଡ଼ିକର ତ୍ୱରିତ ବିଚାର କରି ଦୋଷୀଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। 16 ଡେଜ୍ ଅଫ୍ ଆକ୍ଟିଭିଜମ୍ କ୍ରମରେ UN Women ସହାୟତାରେ ଭାରତ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ଏବଂ ଗ୍ରାମ ବିକାଶ ମନ୍ତ୍ରଣାଳୟ ମିଳିତ ଭାବେ ଅବ୍ କୋଇ ବାହାନା ନେହିଁ ଶୀର୍ଷକ ଜାତୀୟ ସ୍ତରୀୟ ଅଭିଯାନର ଶୁଭାରମ୍ଭ ହୋଇଛି। ସମ୍ପ୍ରତି ଗ୍ରାମ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଚାଲୁଥିବା ନଈ ଚେତନା 3.0 କ୍ୟାମ୍ପେନ୍ ସହ ଅବ୍ କୋଇ ବାହାନା ନେହିଁ ଅଭିଯାନ 16 ଦିନ ପର୍ଯ୍ୟନ୍ତ ଜାରି ରହିବ। UN Womenର ନୋ ଏକ୍ସକ୍ୟୁଜ୍ ଭିତରେ ମହିଳା ଏବଂ ବାଳିକାଙ୍କ ପ୍ରତି ହେଉଥିବା କୌଣସି ପ୍ରକାରର ହିଂସାକୁ ଶୂନ୍ୟ ସହନଶୀଳତା ଆଧାରରେ ବିଚାର କରିବାକୁ ଦେଶ ସାରା ସଚେତନତା ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନରେ କେନ୍ଦ୍ର ସରକାରଙ୍କର 9ଟି ମନ୍ତ୍ରଣାଳୟକୁ ସାମିଲ କରାଯାଇଛି। ସଠିକ୍ ସମୟରେ ସହାୟତା ପ୍ରଦାନର ବ୍ୟବସ୍ଥାକୁ ଉପଲବ୍ଧ କରାଇବା ଏବଂ ଲିଙ୍ଗଭିତ୍ତିକ ହିଂସା ବିଷୟରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ଅଭିଯାନକୁ କାର୍ଯ୍ୟକାରୀ କରାଯାଇଛି।